ବିବାଦ ପଛର ଷଡ଼ଯନ୍ତ୍ର, ସାମ୍ପ୍ରଦାୟିକ ଅସ୍ଥିରତା ସୃଷ୍ଟି କରିବା ପଛରେ କାହାର ହାତ? ହିଜାବକୁ ନେଇ କର୍ଣ୍ଣାଟକ ହାଇକୋର୍ଟର ଯୁଗାନ୍ତକାରୀ ରାୟ। ହିଜାବ ପିନ୍ଧି ସ୍କୁଲ ଆସିପାରିବେନି ଛାତ୍ରୀ, ହଜମ ହେଉନି ବିରୋଧୀଙ୍କୁ ହାଇକୋର୍ଟର ନିଷ୍ପତ୍ତି। ହିଜାବ ବିବାଦ ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ରାୟ ଆସିସାରିଛି। ହିଜାବ ବିବାଦ ମାମଲାରେ ସମସ୍ତ ଆବେଦନକୁ ଖାରଜ କରି କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି, ହିଜାବ ଇସଲାମ ଧର୍ମର ଏକ ପ୍ରମୁଖ ଅଂଶ ନୁହେଁ। ହେଲେ ଏହି ରାୟ ପରେ ପରେ ହିଜାବ ବିରୋଧୀ ଶକ୍ତିମାନେ ବିଷ ଉକାଳିବା ଆରମ୍ଭ କରିଛନ୍ତି। ହାଇକୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାକୁ ଆଗେ ଆସିବା ସହିତ ହିଜାବ ପିନ୍ଧିବା ନେଇ ଯୁକ୍ତି ବାଢ଼ିବା ଆରମ୍ଭ କଲେଣି। ଇସଲାମ ଧର୍ମରେ ହିଜାବ ପିନ୍ଧିବା ଅନିବାର୍ଯ୍ୟ ନୁହେଁ ବୋଲି କୋର୍ଟଙ୍କ ରାୟକୁ ମାନିବାକୁ ତୟାର ନାହାନ୍ତି। ୟୁନିଫର୍ମ ମେ ପହନୁଙ୍ଗା ତୋ କ୍ୟା ଜାତ ନହିଁ ମାଲୁମ ହୋଗୀ, କାଷ୍ଟ ନହିଁ ମାଲୁମ ହୋଗୀ, ଗରିବ ଅମୀର କା ବେଟା ୟା ବେଟି ହୈ ନହିଁ ମାଲୁମ ହୋଗା। और अगर यूनिफॉर्म है तो यूनिफॉर्म के लिहाज से हिजाब पहनेंगे। आज ये भी साबित हो चुका है कि हिजाब केवल एक बहाना था, वोट बैंक को भड़काना था, क्योंकि यूपी चुनाव पर निशाना था। आपने देखा होगा किस प्रकार से उत्तर प्रदेश के चुनाव के दौरान इस पूरे मामले को राजनीति का मुद्दा बनाने के लिए और राष्ट्रीय मुद्दा बनाने के लिए कांग्रेस के नेता कोर्ट तक चले गए, सुप्रीम कोर्ट तक चले गए। तबे ये मौलवादी गोष्ठी देश में सांप्रदायिक अस्थिरता सृष्टि करिबा पई हिजाब को एक अस्त्र रूपे व्यवहार करिछंती बोली कुआ जाई पारिबो। पूर्वरो श्रेणी गृह को बिना हिजाब रे जाउतिबा छात्री माने जनवरी 1 तारिख 2022 रे हिजाब पिंदी स्कूल जीवा को नै जीत करिबा पछरे केउ शक्ति मानकर हात अछि ताहा समय क्रमे जणा पडिबारे लागिछि। उत्तर प्रदेश समेत चारोटी राज्यर विधानसभा निर्वाचन पाके आसुतिबा समय रे मुस्लिम छात्री मानको एक प्रकार उस्का जाई धर्म नारे ଶିକ୍ଷାନୁଷ୍ଠାନରେ ବିଶୃଙ୍ଖଳା ସୃଷ୍ଟି କରିବା ଏହି ଷଡ଼ଯନ୍ତ୍ରକାରୀମାନଙ୍କର ମୂଳ ଲକ୍ଷ୍ୟ ରହିଥିଲା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ଏକ ସ୍ଥିର ଶାସନ ଚାଲିଥିବା ଏହି ଷଡ଼ଯନ୍ତ୍ରକାରୀମାନଙ୍କୁ ହଜମ ନହେବା ପରେ ଧର୍ମକୁ ଆଧାର କରି ଛାତ୍ରୀମାନଙ୍କୁ ପ୍ରବର୍ତ୍ତାଇବା ଓ ଦେଶ ତଥା ଶିକ୍ଷା କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି କରିବାରେ ଲାଗିଛନ୍ତି ଏହି ମୌଳବାଦୀମାନେ। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ କୋର୍ଟର ରାୟ ସପକ୍ଷ ଓ ବିପକ୍ଷକୁ ନେଇ ପ୍ରତିକ୍ରିୟା ଆସିବାରେ ଲାଗିଛି। I always say women can wear anything and everywhere, but in the institute, when there is a code, either they have a uniform code or they don't have. If they have, then they must follow, because uniform is for the uniformity of the institutes. They must follow that, and it student should not be divided into religions, caste, creed, and that's why the uniform is there, and all the students must follow, whether Hindus or Muslims. So I welcome the decision of the High Court. तो ये सब चीजें इसलिए उम्मीद करते हैं कि सुप्रीम कोर्ट में इसको अपील किया जाए। हमारे एक MIM पार्टी के नेता हैं जो कर्नाटका के, उन्हें भी पिटिशनर हैं। हमारी उनसे बात होगी, हम उनसे भी कहेंगे सुप्रीम कोर्ट में अपील करें। हिजाब परिधान को नहीं कर्नाटक रे गत 2021 दिसंबर मास रे विवाद मुंड टेकी थिला। हिजाब को नहीं सारा राज्य रे विक्षोभ मध्य देखा देतिला ओ एहा केवल कर्नाटक रे सीमित होई न रही ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିବାର ଦେଖାଯାଇଥିଲା। ତେବେ ଏହାକୁ ନେଇ କିଛି ମୁସଲିମ ଛାତ୍ରୀମାନେ ଗତ 2022 ଜାନୁଆରୀ 31 ତାରିଖରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ବର୍ତ୍ତମାନ କର୍ଣ୍ଣାଟକ ହାଇକୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ହିଜାବ ସପକ୍ଷବାଦୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।